ଗଞ୍ଜାମ ଆସିକା କରଞ୍ଜେଇ ଛକରେ ଚଳନ୍ତା ବସ୍ର ଗୁଳିମାଡ଼ରେ ରାଧାକୃଷ୍ଣ ବସ୍ ମାଲିକ ପ୍ରତାପ ପଲେଙ୍କର ମୃତ୍ୟୁ ହୋଇଛି। ବସ୍ଟି ଆସିକାରୁ ବ୍ରହ୍ମପୁର ଯାଉଥିବା ବେଳେ କରଞ୍ଜେଇ ଛକରେ ବସ୍ ଭିତରେ କିଛି ଦୁର୍ବୃତ୍ତ ହଠାତ୍ ପ୍ରତାପଙ୍କ ଉପରକୁ 4 ରାଉଣ୍ଡ ଗୁଳି ଚଳାଇଥିଲେ। ପ୍ରତାପଙ୍କ ମୁଣ୍ଡରେ 3ଟି ଏବଂ ବେକରେ ଗୋଟିଏ ଗୁଳି ବାଜିଥିଲା। ତେବେ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ପ୍ରତାପଙ୍କୁ ପ୍ରଥମେ ଆସିକା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଗୁଳିକାଣ୍ଡର ତଦନ୍ତ ଆରମ୍ଭ କରିଛି ଆସିକା ଶେରଗଡ଼ ହୁଞ୍ଜୁଳି ପୋଲିସ। ପ୍ରତାପ ପଲେଇ ଆସିକାର ତାଙ୍କୁ ସିରିୟସ୍ କଣ୍ଡିସନରେ ଅଣା ହୋଇଥିଲା, ଗୁଳିମାଡ଼ ହୋଇଥିଲା ଏବଂ ଏଇ ମାତ୍ର ଏବେ ତାଙ୍କୁ ଆମର ଏମକେସିଜିରେ ଡାକ୍ତର ପରୀକ୍ଷା କରି ମୃତ ଘୋଷଣା ବଡ଼ି ପିଜମ୍ କରାଯିବ। ଆମ ସଂଘର ଜଣେ ସଦସ୍ୟ ପ୍ରତାପ ପଲେଇ ତାଙ୍କୁ ଚଳନ୍ତା ବସ୍ ଭିତରେ ବ୍ରହ୍ମପୁର ଆସିବା ମାତ୍ରେ ଏପରି ଘଟଣା ଘଟିଛି ବୋଲି ଖବର ପାଇଲି। ଖବର ପାଇ ଆସୁଛି 33 ତାରିଖରେ ଘଟଣା ଆପଣମାନେ ଦେଖିପାରୁଥିବେ। ନିଶ୍ଚିତ ରୂପେ ଆମେ ଆଗାମୀ ସଂଘ ବସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା। ନିଶ୍ଚିତ ରୂପେ ମୁଁ ତୀବ୍ର ନିନ୍ଦା କରୁଛି ଏବଂ ନିଶ୍ଚିତ ରୂପେ ପୋଲିସ ଉପରେ ଭରସା ରଖିଛି। ନିଶ୍ଚିତ ଅତିଶୀଘ୍ର ଆସାମୀ ଧରା ପଡ଼ିବ।